পেপার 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 প্রতিদিন সমাজ সম্পাদক ମୋବାଇଲ ଆଉ ଇଣ୍ଟରନେଟ୍ ଯୁଗରେ ଆଜି କଣଠେସା ହୋଇଯାଇଛି ଖବରକାଗଜ। ପିଲାବେଳ କଥା ମନେ ଅଛି ନା, ଯେତେବେଳେ ପେପର ହକର ଆସି ଘରେ ପେପର ଦେଇ ଚାଲିଯାଏ ଆଉ ମନ ଖୋଜେ ପ୍ରଥମେ ରବିବାରର ସେଇ ରଙ୍ଗୀନ ପୃଷ୍ଠାଟିକୁ ଦେଖିନେବା ପାଇଁ, ଆଉ ଶେଷରେ ଥିବା ଶିଶୁରାଇଜ, ଖେଳ ଖବର, ତା ସହିତ ସିନେମା, ଏସବୁ ସେତେବେଳେ କେତେ ମଜା ଦେଉଥିଲା। ହେଲେ ଆଜି କ'ଣ ଏଇ ଉତ୍ସାହ ଆପଣଙ୍କ ଭିତରେ ଅଛି ନା? ବୋଧହୁଏ ତାହା ଅନେକାଂଶରେ ପାଣିଛିଆ ହୋଇଯାଇଥିବ। ସତରେ ମୋବାଇଲ ଇଣ୍ଟରନେଟ୍ ଯୁଗରେ ଆଜି କ'ଣ ଠେସା ହୋଇଛି ଖବରକାଗଜ। ଆପଣ ନିଶ୍ଚିତ ସକାଳୁ ଶୁଣିଥିବେ ପେପରବାଲାର ଡାକ, ଚାହେ ସେ ଛୁଆ ହୁଅନ୍ତୁ କିମ୍ବା ବ୍ୟକ୍ତି, ଦେଶ ବିଦେଶ ତଥା ରାଜ୍ୟର ବଡ଼ ବଡ଼ ଖବର ବା ଚାକିରି ଇଣ୍ଟରଭ୍ୟୁ, ସବୁଥିପାଇଁ ଆଗରୁ ଖୋଜା ପଡ଼ୁଥିଲା ପେପର। କିନ୍ତୁ ନା ଏବେ ଅଛି ସେ ଘଣ୍ଟି ନା ସେ ଡାକ। ସତେ ଯେମିତି ଆଧୁନିକତା ଆଉ 5G ଚାକଚକ୍ୟରେ ସବୁକିଛି ସେଇ ସ୍ପିଡ଼ରେ ତାଳ ମିଶାଇପାରିନି। ଅତୀତର କଥା ମନେ ପକାଇ ଏଇ ବୃଦ୍ଧା ମହିଳା ଜଣକ କୁହନ୍ତି, ପେପର ଖଣ୍ଡେ ଆସିଲେ ଘରର ସମସ୍ତେ ଝଡ଼ାପଡ଼ା ହୁଅନ୍ତି ଆଗରୁ ପଢ଼ିବା ପାଇଁ। ଆ ପେପର ବାଲା ତ ସକାଳ ଡାକ ପେପର ପେପର, ଏବେ ତ ପେପର ଆସୁନି, ଘରେ ଘରେ ତ ମୋବାଇଲ ଟିଭି ଆଉ ପେପର, କି ଆମେ ଖଣ୍ଡେ ହେଲେ ପଢ଼ୁଥିବୁ ଅତିକି ବୁଢ଼ାବୁଢ଼ୀ ଆଉ କ'ଣ। ହଁ ଆଗରୁ ଥିଲା କେତେ ପେପର ଇଏ ଭଲ ପାଉଥିଲେ ଲୋକ, ଏବେ ତ ଆଉ ନାହିଁ, ଆଉ ଆମେ ମୋବାଇଲ ଦେଖିପାରୁନି ପେପର ଦେଖୁ ଆଉ, ପେପର ପଢ଼ୁ ଛଡ଼ାପଡ଼ା ହଁ ଆଗେ, ଏବେ ମୋବାଇଲ ଅଇଲା ଦିନ ଆଉ ଛଡ଼ାପଡ଼ା ନାହିଁ, ଆମେ ଟିକେ ଦେଖୁ ଆଉ। ଆଉ ଏବେ ମୋବାଇଲ ଯୁଗ ସତେ ଯେମିତି ବଦଳେଇ ଦେଇଛି ସେଇ ଖବରକାଗଜର ଚାହିଦାକୁ, ସତେ ଯେମିତି ପାଲଟି ଯାଇଛି କ'ଣ ଠେସା ବା କୌଣସି ପୁରୁଣା ଦିନର ଅତିଥି, ଯିଏକି ନା ଆଉ କେବେ ଖୋଜା ପଡ଼ନ୍ତି ବା ଦରକାର ପଡ଼ିଲେ ବେଳେବେଳେ ତାଙ୍କୁ ଅନେଇ ଦେବାକୁ ଇଚ୍ଛା ହୁଏ। ଦୀର୍ଘ 55 ବର୍ଷ ଧରି କଟକ ସହରରେ ଖବରକାଗଜ ବିକି ନିଜ ଗୁଜୁରାଣ ମେଣ୍ଟେଇ ଆସୁଥିବା ଯାମିନୀ ଘୋଷ କୁହନ୍ତି, ଏବେ ଖବରକାଗଜ ବିକିବାକୁ ହେଲେ କରିବାକୁ ପଡ଼ୁଛି ବଡ଼ ସଂଘର୍ଷ। ଆମେ ଗୋଟେ ପେପର ବର୍ତ୍ତମାନ କିଣୁଛୁ 5 ଟଙ୍କା, ବିକ୍ରି କରୁଛୁ 7 ଟଙ୍କା, 2 ଟଙ୍କା ପାଇବୁ, କିନ୍ତୁ ଦେଖିଲା ବେଳକୁ ଯଦି 20ଟା ପେପର ଆଣିଛୁ ତା ଦେହରେ ଯଦି 5ଟା ବିକ୍ରି ହେଇଛି 15ଟା ରହିଲା, ମୂଳ ଜମା ବି ଚାଲିଗଲା। ଆମେ ଦିନ ମଜୁରିଆଠୁ ବି ମୋବାଇଲ ଇଣ୍ଟରନେଟ୍ ଯୁଗରେ ଏବେ ସମସ୍ତଙ୍କ ହାତରେ ମୋବାଇଲ, ଯିଏ ଚାହୁଁଛି ସେଇ କ୍ଷଣି ସବୁ ପାଇଯାଉଛି। ଟେଲିଭିଜନର ନ୍ୟୁଜ୍ ହେଉ ଅବା ଖବରକାଗଜ, ସବୁକିଛି ଜଣାପଡ଼ୁଛି ମୋବାଇଲର ଗୋଟିଏ କ୍ଲିକ୍ରେ। ଆଉ ଏପରି ସମୟରେ ପଇସା ଦେଇ ଖବରକାଗଜ କିଣି ପଢ଼ିବାକୁ ଚାହୁଁଛି ବା କିଏ? ଖବରକାଗଜ ବିକ୍ରି କରି ପରିବାର ଚଳାଉଥିବା ଲୋକ ଏବେ ଚିନ୍ତାରେ ପଡ଼ିଛନ୍ତି। ଇଏ ହେଉଛନ୍ତି ଯାମିନୀ ଘୋଷ, ବୟସ 72 ବର୍ଷ। 1969 ଦୀର୍ଘ 55 ବର୍ଷ ହେବ କଟକ SCB ବଡ଼ ମେଡିକାଲରେ ଖବରକାଗଜ ବିକ୍ରି କରି ଆସୁଛନ୍ତି। ଖବରକାଗଜ ଆଣି ଏହାକୁ ବିକ୍ରି କରି ପରିବାର ଗୁଜୁରାଣ ମେଣ୍ଟେଇ ଆସୁଛନ୍ତି ଯାମିନୀ। ଆଉ ଏହି ରୋଜଗାରରେ 4 ଝିଅଙ୍କ ବିବାହର କରିବା ସହ ପୁଅକୁ ବି ପାଠ ପଢ଼ାଇଛନ୍ତି। କିନ୍ତୁ ଏବେ ଏଇ ଖବରକାଗଜ ବା ତାଙ୍କ ପୁରୁଣା ଦିନର ବନ୍ଧୁ ସତେ ଯେମିତି ପଛୁଆ ପଡ଼ିଯାଇଛି ଇଣ୍ଟରନେଟ୍ର ଏଇ 5G ଦୁନିଆରେ। ଏହି ଖବରକାଗଜ ବିକ୍ରି କରିବା ପାଇଁ ତାଙ୍କୁ କରିବାକୁ ପଡ଼ୁଛି ଅନେକ ପରିଶ୍ରମ, ପାଲଟିଛି ଏହା କାଠିକର ପାଠ। କାହିଁକିନା ଲୋକ ମୋବାଇଲରେ ହିଁ ତ ସବୁ ପାଇଯାଉଛନ୍ତି, ଖବରକାଗଜ କିଣି କିଏ ବା ଟଙ୍କା ଆଉ ଅଧିକ ସାରିବ? ଦିନେ ଯାମିନୀ 200ରୁ 300 ଖବରକାଗଜ ବିକ୍ରି କରୁଥିଲେ, ହେଲେ ଏବେ 50 ଖଣ୍ଡ ଖବରକାଗଜ ବି ବିକ୍ରି ହୋଇପାରୁନି। ପେପର ଯେମିତି ବିକିବା କଥା ବିକ୍ରି କରି ଚାଲିଛୁ, କିନ୍ତୁ ଆଗ ଭଳିଆ ଆଉ ବିକ୍ରି ନାହିଁ। ଆଗ ଭଳିଆ ଲୋକ ଆଉ ମାଗୁନାହାନ୍ତି, ନା ଖଣ୍ଡେ ମ୍ୟାଗାଜିନ୍ ମାଗୁଛନ୍ତି, ନା ଖଣ୍ଡେ ବହି ମାଗୁଛନ୍ତି, ନା ଖଣ୍ଡେ ପେପର ମାଗୁଛନ୍ତି। ସେତେ ଦିନେ ନାତି 24 ଘଣ୍ଟା ମୋବାଇଲକୁ କେଞ୍ଚୁଛନ୍ତି, ମୋବାଇଲରେ ଇଣ୍ଟରନେଟ୍ରେ ସବୁ ପାଇଯାଉଛନ୍ତି, ଆଉ ଆମକୁ ବାସିରେ ବି କେହି ପଚାରୁନାହାନ୍ତି। କେବଳ ଯାମିନୀକାନ୍ତ କାହିଁକି, ଆଜିର ଆଧୁନିକ ଯୁଗରେ ଯିଏ ହକର କରି ନିଜର ପରିବାର ପ୍ରତିପୋଷଣ କରୁଛି ତାଙ୍କର ବି ସ୍ଥିତି ସମାନ ଏମିତି ହିଁ। ତେବେ ଆମେ କହୁନୁ, ବରଂ ଚିତ୍ର ଦେଖିଲେ ଆପଣ ନିଜେ ହିଁ ବୁଝିପାରୁଥିବେ। ସରକାର ଏମାନଙ୍କ ପାଇଁ କିଛି ସୁବିଧା ଯୋଗାଇଦେବା ସହ ଅନ୍ତତଃ ସ୍ୱାସ୍ଥ୍ୟ ବୀମା ସହିତ ଯଦି କିଛି ଭତ୍ତାର ବ୍ୟବସ୍ଥା କରନ୍ତେ ତେବେ ନିଶ୍ଚିତ ଏମାନଙ୍କ ପାଇଁ କିଛି ପରିବର୍ତ୍ତନ ଆସିପାରନ୍ତା। ଦେଶ ବିଦେଶର ଟିକିନିକି ଖବର ପହଞ୍ଚାଉଥିବା ସେଇ ମଉସା ଯିଏ ଆଜି କେତେ ପଛରେ ପଡ଼ିଛନ୍ତି, ତାହା ବୋଧହୁଏ ସମସ୍ତଙ୍କୁ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ନାଇଁ ବର୍ତ୍ତମାନ ପେପର ବିକ୍ରି କରି ଚାଲିଛି,
ଆଉ ଅଲଗା କୌଣସି ଦୁଇ ଡଙ୍ଗାରେ ତ ଗୋଡ଼ ଦେବାର ନାହିଁ, ଏଇ ଗୋଟେ ଡଙ୍ଗା ଧରି ଚାଲିଛି। ଯେମିତି କଥାରେ ଅଛି ଯେ ଗୋଟାଏ ନାଁ ନେଇ ଦେଇକିନା ଗୋଟାଏ ନାଁ ଧରିକିନା ନାଉରିଆ ଚାଲିଛି, ସେମିତି ଗୋଟାଏ ଡଙ୍ଗା ଧରି ଆମେ ଚାଲିଛୁ। କିଛି ସରକାରୀ ସହାୟତାକୁ ଏବେ ଅପେକ୍ଷା କରି ରଖିଛନ୍ତି ଏମିତି କିଛି ଯାମିନୀଙ୍କ ଭଳି ପେପର ବିକାଳି, କାହିଁକିନା ପେପର ବିକି ପରିବାର ଚଳାଇବା ଏବେ ଆଗ ଭଳି ଆଉ ନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ ପ୍ରତି ଟିଭି। ପ୍ରତିଦିନ ସମାଜ ସମ୍ବାଦ।